ଗୋଟେ ବିଲେଇ ଦେଖୁ ଦେଖ ସିଏ କିଛି ତାର ଦରକାର ନାହିଁ, ଖାଲି ସିଧା ଯିବ, କେଣେ ନାହିଁ, ସିଧା ଭୁଜା କତରେକି ମୁଢ଼ି କତରେକି ରୁଲ୍ କାଢ଼ିବ। ଏଇ ଭୁଜା ପୁରା ପହଞ୍ଚିଗଲା, ଭୁଜା ଆଉ ରୁଲ୍ ଦେଖ, ଛାଡ଼ିବନି ଛାଡ଼ିବନି। ଦେଖ ତା ରୁଲ୍ଟା ଖାଲି ଦେଖୁଥିବ ଦେଖୁଥିବ, କିରା ମାଗିବ ଖାଲି ଟିକେ ଦେଖ। ଅନେଇଥିବ ଅନେଇଥିବେ ଏଇ ଦେଖିବେ ତା ରୁଲ୍ ଦେଖିବେ। ତା ରୁଲ୍ଟା ଦେଖିଥିବେ।